ଚିନ୍ତା ଚେତନା ଏକ ବହୁତ ପୁରାତନ ସଂସ୍ଥା। ଓଡ଼ିଶାର ସଂସ୍କୃତି କଳା ଏସବୁକୁ ବହୁତ ହିସାବରେ ସେ ପ୍ରୋତ୍ସାହନ ଦେଉଛନ୍ତି। ଯାହା କହିଲେ ଯୋଡ଼ିଏ ଫଙ୍କସନ୍ ବହୁତ ଭଲ ଭାବରେ ସେ କରିଆସୁଛନ୍ତି ବର୍ଷକୁ, ଗୋଟିଏ ବୈଶାଖୀ, ଏଇଟି ହେଉଛି ବର୍ଷା। ତେଣୁ ଏଥିରେ କଳା ସଂସ୍କୃତି ଅନ୍ୟାନ୍ୟ ସବୁକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଓଡ଼ିଶାର ଯେଉଁ ଆମର ସବୁ ଅଛି ଯାହା ପୁରୁଣା ଜିନିଷ ତାକୁ ମନେ ପକାଇ ଦେଉଛନ୍ତି ସମସ୍ତଙ୍କ ପାଇଁ। ତେଣୁ ଏଇଟା ବହୁତ ଭଲ ସୁର ଭାଇ କରୁଛନ୍ତି ତାଙ୍କର ପ୍ରତିଷ୍ଠାତା। ତେଣୁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ସେଇଟାକୁ ବଜାଇ ରଖିବେ।